ସମ୍ବଲପୁର ରୁ ଝାରସୁଡ଼ା ଗଲାବେଳକୁ ପୁରା ରାସ୍ତାଟା ଶିଳ୍ପ ଅନୁଷ୍ଠାନ ମାନେ ଯେଭଳି ଭାବରେ ଜବରଦଖଲ କଲା ଭଳିଆ ଗାଡ଼ି ରଖିଛନ୍ତି, ସେ ବାବଦରେ ମଧ୍ୟ ଆଜି ସମ୍ବଲପୁର ଏବଂ ଝାରସୁଡ଼ାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କ ପାଇଁ ରାସ୍ତା କଡ଼ରେ ଜାଗା ସ୍ଥିର କରିବେ, ରାସ୍ତା ଉପରେ ଗାଡ଼ି ଛିଡ଼ା ହୋଇପାରିବ ନାହିଁ, ରାସ୍ତା ଲୋକଙ୍କର ଚାଲିବା ପାଇଁ ଏବଂ ଲୋକଙ୍କର ବ୍ୟବହାର ପାଇଁ, ସେଥିରେ ବଡ଼ ବଡ଼ ଡମ୍ଫର ଡୋଜର ଏବଂ ଯେଉଁଭଳିଆ 22 ଚକିଆ ଗାଡ଼ି ରଖିଦେଉଛନ୍ତି ଉଭୟ ପଟରେ, ସେଟାକୁ ଗୋଟିଏ ମାସ ଭିତରେ ତାଙ୍କର ବିକଳ୍ପ ଜାଗା ସ୍ଥିର କରିକିରି ରୋଡ଼ରୁ କ୍ଲିୟର କରିବା ପାଇଁ ଉଭୟ ସମ୍ବଲପୁର ଏବଂ ଝାରସୁଡ଼ା ଉଭୟ କଲେକ୍ଟରକୁ ନିର୍ଦ୍ଦେଶ ବିଜେଡ଼ି କ'ଣ କହିଛି ଭାଇ? ଇଏ ସବୁର ଜନକ କିଏ? ସୁରେଶ ପୂଜାରୀ ହଁ, ଇଏ ପ୍ରଦୂଷଣର ଜନକ ସୁରେଶ ପୂଜାରୀ, ଇଏ ସମସ୍ୟାର ଜନକ ସୁରେଶ ପୂଜାରୀ, 24 ବର୍ଷ ଭିତରେ ଯେତେ ସମସ୍ୟାର ପାହାଡ଼ ଛିଡ଼ା କରିଛନ୍ତି ସେ ପାହାଡ଼କୁ ଭାଙ୍ଗିବା ପାଇଁ ସୁରେଶ ପୂଜାରୀ ପାହାଡ଼ ମୁଣ୍ଡେଇଛି, ତେଣୁ ତାଙ୍କର ମନ୍ତବ୍ୟ ଉପରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକ ବନ୍ଦ ହେଲାଣି 2000। ମୁଁ ଏଠି ଏଇଟା ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ 2 ଜାଗାରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ 2023 ବିଜୁ ଜନତା ଦଳ ସରକାର ଥିଲା ସମୟରେ ଅନୁମତି ଦେଇଥିଲେ, ଯେଉଁ ଅମାପାଲିରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅନୁମତି ଦେଇଥିଲା ସେ ଅମାପାଲି ପଞ୍ଚାୟତର ସରପଞ୍ଚ ମଧ୍ୟ ବିଜୁ ଜନତା ଦଳ ସରପଞ୍ଚ ମଧ୍ୟ ନୋ ଅବଜେକ୍ସନ୍ ଦେଇଥିଲେ 2023 ଏବଂ 2024 ମୋହନ ମାଝୀ ସରକାର ହେଲା ପରେ ତା'ର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଅନୁସନ୍ଧାନ କଲା ପରେ ସ୍ୱୀକୃତି ପ୍ରତ୍ୟାହାର କରିଅଛି। ଯେଉଁମାନେ ସମସ୍ୟା ତିଆରି କରୁଥିଲେ ସେଇମାନେ ପ୍ରଶ୍ନ ଉଠାଉଛନ୍ତି, 24 ବର୍ଷର ସମସ୍ୟା ଆଜି ଯଦି କିଛି କରିଥାନ୍ତ, ଦିନେ ମିଟିଂ କଲ, ବିଜୁ ଜନତା ଦଳ କହିଦେଉ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେବେ ସରକାରୀ ସ୍ତରରେ ଗୋଟେ ବୈଠକ କରିଥିଲେ, ପ୍ରଥମ ବୈଠକ ଓଡ଼ିଶାର ଇତିହାସରେ ମୋହନ ମାଝୀ ସରକାରର ସମୟରେ ଏହାକୁ ସମସ୍ୟାର ସମାଧାନ କରିବେ। ଏବଂ ଆପଣ ଦେଖିଥିବେ ଆପଣଙ୍କ ଜିଲ୍ଲା ସମ୍ବଲପୁର ଜିଲ୍ଲାରେ ଝାରସୁଗୁଡ଼ା ଅପେକ୍ଷା ବେଶୀ ଫାଇନ୍ ହେଇଛି, ପ୍ରଦୂଷଣ ବିଭାଗ ଫାଇନ୍ କରିଛି ଆସ୍ ଡମ୍ପିଙ୍ଗକୁ ନେଇକରି, ଝାରସୁଗୁଡ଼ା ଅପେକ୍ଷା ସମ୍ବଲପୁରରେ ବେଶୀ ଆସ୍ ଡମ୍ପିଙ୍ଗ ଇଲିଗାଲି ଚାଲୁଛି। ଦେଖନ୍ତୁ ଆଜି ଯେଉଁ ମିଟିଂ ଥିଲା ଡିସି ଲେବୁଲର, ଦୁଇ ମନ୍ତ୍ରୀ ଉପସ୍ଥିତିରେ ବିଧାୟକମାନେ ଉପସ୍ଥିତ ଥିଲୁ ଏବଂ 4 ଜିଲ୍ଲାର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଯେଉଁ ମହାନଦୀ ଏକ ଓଡ଼ିଶାର ଜୀବନରେଖା ଏବଂ ହୀରାକୁଦ ହେଉଛି ପଶ୍ଚିମ ଓଡ଼ିଶାର ବି ଗୋଟିଏ ଜୀବନରେଖାର ଏକ ବିନ୍ଦୁ, ଏଇ ଅବବାହିକା ଅଞ୍ଚଳରେ ଯେଉଁ ଖଣି ଖାଦାନ ଆଜି ତିଆରି ହୋଇଛି ସେ ଖଣି ଖାଦାନକୁ ନେଇ ବିଭିନ୍ନ ସମସ୍ୟା ବିଗତ ଦିନରେ ଦେଖାଯାଇଛି। ଏ ବିଷୟରେ ଆଲୋଚନା ବିଧାନସଭାରେ ହୋଇଛି, ଜିଲ୍ଲା ସ୍ତରରେ ହୋଇଛି, ବିଭିନ୍ନ କମିଟି ମାଧ୍ୟମରେ ହୋଇଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ବି ନିଆଯାଇଛି। ଏହାରି ଭିତରେ ଯାହା ଦେଖିବାକୁ ମିଳୁଛି, ଆମେ ଲାଭ ପାଉଛୁ ସତ, ଆମର ଡେଭଲପମେଣ୍ଟ ହୋଇଛି ବିଭିନ୍ନ ସେକ୍ଟରରେ, କିନ୍ତୁ ତା'ଠାରୁ ବି କିଛି କିଛି କ୍ଷତି ବି ହେଉଛି। ଯେଉଁ କ୍ଷତିପୂରଣ ହୋଇଛି ବିଗତ ଦିନରେ ଯେଉଁ ସରକାର ଥିଲେ ସେ କ୍ଷତିପୂରଣ ଯେଉଁ ଘଟୁଛି ସେ ତା ବିଷୟକୁ ନେଇ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ପ୍ରଥମ କରି ଏ ବିଷୟ ନେଇ ଆଜି ଦୁଇ ମନ୍ତ୍ରୀ ବି ଉପସ୍ଥିତ ଥିଲେ ଏବଂ ଏ ବିଷୟକୁ ନେଇ ଝାରସୁଗୁଡ଼ାର ବିଧାୟକ ଅନେକ ବି ପ୍ରଶ୍ନ ସେ ରଖୁଥିଲେ। ତା ଆଗ ସରକାରରେ ରେଙ୍ଗାଲିର ବିଧାୟକ ବି ଏ ବିଷୟକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରଖୁଥିଲେ। ସେ ପ୍ରଶ୍ନ ଭିତରେ ଆଜି ଯାହା ନିର୍ଯାସ ହୋଇଛି ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହୋଇଛି। ଯେଉଁ ଆଲୋଚନା ଭିତରେ ଆଜି ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ଅଛି ତା ଭିତରେ ଯାହାର ଯେଉଁ କାମ କରିବା କଥା, ସେ ଡମ୍ପିଙ୍ଗର କଥା ହେଉ, ପାଣିର କଥା ହେଉ, ଡେଭଲପମେଣ୍ଟର କଥା ହେଉ, ତା ସଙ୍ଗେ ସଙ୍ଗେ ଆଗାମୀ ଦିନର ଯେଉଁ ସମସ୍ୟା ଅଛି, ବିଗତ ଦିନର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଟ୍ରାନ୍ସପୋର୍ଟିଂର ବିଷୟ ହେଉ, ପଲ୍ୟୁସନ୍ ଡିପାର୍ଟମେଣ୍ଟର ବିଷୟ ହେଉ, ଏସ୍ପି କଲେକ୍ଟରଙ୍କର ବିଷୟ ହେଉ,
ପ୍ରତ୍ୟେକ ବିଷୟକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଛି ଏବଂ ସବୁ ବିଭାଗ ତାକୁ ନୋଟ୍ କରି ରଖିଛନ୍ତି। ତାର ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀ ଯିଏ ଜିଲ୍ଲାରେ ଅଛନ୍ତି ସେ ବି ତାଙ୍କୁ ବିସ୍ତୃତ ଭାବରେ ନିରୀକ୍ଷଣ କରିଛନ୍ତି। ସେ ଦୃଷ୍ଟିରୁ ଆମେ ଯାହା ଆଗାମୀ ଦିନରେ ଲାଭ ପାଇବୁ ଏବଂ ସବୁଠାରୁ ବଡ଼ କଥା ହେଲା ଏ ଯେଉଁ ପ୍ରଥମ ବୈଠକ ହେଲା, ପ୍ରଥମ ବୈଠକ ପରେ ଆମେ ବିଧାନସଭା ସମାପ୍ତ ପରେ ତାକୁ ଆଉ ଥରେ ଆମେ ବସିବୁ ଏବଂ ଷ୍ଟେଟ୍ ଲେବୁଲରେ ବସିବୁ। ସମୟ ପଡ଼ିଲେ ଭୁବନେଶ୍ୱରରୁ ଅଧିକାରୀ ଆସି ତଳସ୍ତରରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ନିରୀକ୍ଷଣ କରି ତାର କେମିତି ନିରାକରଣ ହୋଇପାରିବ ତାର ଉପରେ ଦୃଷ୍ଟି ଦିଆଯିବ। ଦେଖନ୍ତୁ, ଦୀର୍ଘ ଦିନ ଧରି ବିଶେଷ କରି ଝାରସୁଗୁଡ଼ା ଏବଂ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶରେ ଯେଉଁମାନେ ଦୀର୍ଘ ଦିନ ଧରି ଶାସନରେ ଥିଲେ ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ତାଙ୍କର ପୃଷ୍ଠପୋଷକତାରେ ଆସ୍ ଡମ୍ପିଂ ଚାଲିଥିଲା। ଲୋକଙ୍କୁ ବନ୍ଧୁକ ଦେଖେଇ ବନ୍ଧୁକ ମୁନରେ ଜାଗାର ଅନଅଥରାଇଜ୍ ଜାଗାଗୁଡ଼ାକର ପରମିସନ ନେଇ ସେଠି ଆସ୍ ଡମ୍ପିଂ କରୁଥିଲେ। ଏବେ ସରକାର ବଦଳିଛି, ଇଏ ଲୋକଙ୍କର ସରକାର, ଲୋକଙ୍କ ଅନୁସାରେ ଚାଲୁଥିବା ସରକାର। ଏଠି ଶିଳ୍ପ ବି ପ୍ରତିଷ୍ଠା ହେବ, ଲୋକଙ୍କର ବିକାଶ ବି ହେବ ଏବଂ ଲୋକଙ୍କର ସ୍ୱାର୍ଥ ହାନି ନହେଲା ଭଳିଆ କିଭଳି ଭାବରେ ସରକାରୀ ନିୟମ ପ୍ରଣୟନ ହେବ ଏବଂ ସରକାରୀ ଆଇନ କାନୁନର ଗଣ୍ଡି ଭିତରେ କିଭଳି ହୋଇପାରିବ ତା ପାଇଁ ଆଜି ମୁଁ ଧନ୍ୟବାଦ ଦେବି। ପ୍ରଥମେ ୟା ପାଇଁ ପ୍ରୟାସ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଅଞ୍ଚଳରେ କିଭଳି ଭାବରେ ଯେଉଁ ଲୋକଙ୍କର ସ୍ୱାର୍ଥକୁ ହାନି କରି ଯେଉଁଭଳି ଭାବରେ ଆସ୍ ଡମ୍ପିଂ ହେଉଛି ତାହା ନହୋଇ ଯେଉଁ କିଭଳି ସରକାରୀ ନିୟମ ଭିତରେ ଯେଉଁଥିରେ ଲୋକଙ୍କର ସ୍ୱାର୍ଥକୁ ମଧ୍ୟ ହାନି ହେବ ନାହିଁ ଏବଂ ତାର ସମାଧାନ ହେବ ସେ ରାସ୍ତା ବାହାର କରିବା ପାଇଁ ଆଜି ଇଏ ବୈଠକ ହୋଇଥିଲା। ଏବଂ ଇଏ ବୈଠକରେ ମାନ୍ୟବର ବିଧାୟକମାନେ ସୁନ୍ଦରଗଡ଼ ଜିଲ୍ଲାର, ଝାରସୁଗୁଡ଼ାର ଏବଂ ସମ୍ବଲପୁର ଜିଲ୍ଲାର ଏବଂ ଅନୁଗୁଳର ତିନିଟି ଜିଲ୍ଲାର ଆଜି ବିଧାୟକମାନେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଏବଂ ଭିଡ଼ିଓ କନଫରେନ୍ସିଂରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀମାନେ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ଏହାର ନ୍ୟାୟ ବାହାରିବ ଏବଂ ଯେଉଁମାନେ ଦାଦାଗିରି କରିକି ଆସ୍ ଡମ୍ପିଂ କରୁଥିଲେ ତାଙ୍କର ଦୋକାନ ବନ୍ଦ ହେବ। ଦେଖନ୍ତୁ, ଏଥିରେ ଲୁଚାଇବାର କ'ଣ ଅଛି ଆପଣମାନେ ଜାଣୁଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କର ପରିବାର କିଭଳି ଭାବରେ ଆସ୍ ଡମ୍ପିଂରେ କାହାର ହାତ ଥିଲା ଆପଣମାନେ ଜାଣିଛନ୍ତି। କିଏ କ'ଣ କରୁଥିଲା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଖାଲି ଆମ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି କିଏ କେଉଁଠି କରୁଥିଲା, ଏଠି କାହାର ପୃଷ୍ଠପୋଷକତାରେ ହେଉଥିଲା, କାହାର ଟ୍ରକ୍ ସବୁ ଆସ୍ ପରିବହନରେ ବ୍ୟବହାର ହେଉଥିଲା। ତାଙ୍କର ପୁରା ଯେଉଁ ଏଫିଡେଭିଟ୍ ଦେଇଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କେତେ ଟ୍ରକ୍ କେଉଁଠି ଆସ୍ ପରିବହନରେ ବା ଇଏ ଅଛି, ତେଣୁ କାହାର ପୃଷ୍ଠପୋଷକ ରହୁଥିଲା ତାହା ସ୍ପଷ୍ଟ ଭାବରେ ଅନୁମାନ କରେ। ଏବଂ ତାଙ୍କୁ ଯେଉଁମାନେ ସୁରକ୍ଷା ଦେଉଥିବା ରାଜନୈତିକ ଲୋକ କିଛି ଲୋକ ଏବେ ବି ତାକୁ ଚଲାଇବା ପାଇଁ ଚେଷ୍ଟା ହେଉଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେବି ତାକୁ ଧୀରେ ଧୀରେ ବନ୍ଦ ହେଉଛି। ଏବଂ ନିଶ୍ଚିତ ଭାବରେ ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ଏବଂ ଲୋକଙ୍କର ସ୍ୱାର୍ଥକୁ ଜଗିବା ପ୍ରାଥମିକତା, କିନ୍ତୁ ତାର ମାନେ କୌଣସି ଇଣ୍ଡଷ୍ଟ୍ରି ବି ଭୟଭୀତ ହେବା କଥା ନୁହଁ ଯେ ଇଣ୍ଡଷ୍ଟ୍ରି ବନ୍ଦ ହେବ। ସବୁ ନିୟମ କାନୁନ ଭିତରେ କିଭଳି ଭାବରେ ସଠିକ୍ ପରିଚାଳନା ହୋଇପାରିବ, ଠିକ୍ ଭାବରେ ଲୋକଙ୍କର ସ୍ୱାର୍ଥକୁ ଜଗିକି ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିକି ସବୁ ଠିକ୍ ଭାବରେ ହୋଇପାରିବ ସେଥିପାଇଁ ଆଜି ଏକ ବିଚାର ବିମର୍ଶ ହୋଇଛି ଏବଂ ନିଶ୍ଚିତ ଭାବରେ ତାର ସୁଫଳ ସମସ୍ତଙ୍କୁ ମିଳିବ। ଦେଖନ୍ତୁ, ମୁଁ ସେଥିପାଇଁ ଆପଣଙ୍କୁ କହୁଛି ନୂଆ ସରକାର, ଇଏ ଲୋକଙ୍କର ସରକାର ଆସିବା ପରେ ଆପଣ କେବେ ଦେଖିଥିଲେ ଏଭଳିଆ ସବୁ ଦଳର ସବୁ ଦଳର ବିଧାୟକମାନଙ୍କୁ ଡାକି ସବୁ ଜିଲ୍ଲାପାଳ ଏସ୍ପିଙ୍କୁ ଡାକି ଆପଣ ଭାବନ୍ତୁ ୟାକୁ କେତେ ଗମ୍ଭୀରତାର ସହିତ ଇଏ ସରକାର ନେଇଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ କହୁଥିଲି ଆପଣଙ୍କୁ ପୂର୍ବରୁ ଆମର ଯିଏ ସମ୍ବଲପୁରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ପାଇଁ ବ୍ୟକ୍ତିଗତ ଭାବରେ RDCଙ୍କ ସାଙ୍ଗରେ ଜିଲ୍ଲାପାଳମାନଙ୍କୁ, ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ, ସମସ୍ତଙ୍କୁ ଇନ୍ସପେକ୍ଟିଭ୍ ବଲ୍ ୟା ବିଷୟରେ ନିଶ୍ଚିତ ଭାବରେ ସମାଧାନ ରାସ୍ତା ବାହାର କରିବା ପାଇଁ ସେ ଯେଉଁ ଆରମ୍ଭ କରିଥିଲେ ପ୍ରୟାସ, ଆଜି ତାର ସୁଫଳ ନିଶ୍ଚିତ ଭାବରେ ମିଳିବ ଏବଂ ଯେଉଁ ଦାଦାଗିରିର ଧାରା ରହିଥିଲା ସିଏ ନିଶ୍ଚିତ ଭାବରେ ବନ୍ଦ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।